आमे आशा करूछु जे आज संध्या भितरे आउ जलस्तर टिके कमिबो कमिला परे परिस्थितिर सामान्य उन्नति आसिब जलस्तर को आणिबा पई चेष्टा करू तार अर्थ होची आज दिन तीनटा परे आमर जल संपद विभाग सर्वोच्च जंत्री माने एवं हीराकुद नदी बंधर मुख्य जंत्री से वर्तमान विचार विमर्श करुछंती टेक्निकल टीम तांकर कैलकुलेट करुछे आमे किछि गेट बंद करि पारु तीनटा परे से संपर्क रे जदि वर्तमान आमर ईआईसी संपूर्ण भाव न कही पारे तबे आगामी घंटे भितरे ए निष्पत्ति समान नेबे आमे तीनटा परठु गेट बंद करिया पई चेष्टा करिबु। तापर आसिबा तळ मुंडकु मुंडुळीठी जलस्तर कमुथिला किंतु वेरी इंटरेस्टिंगली आपण माने देखिथिबे मुंडुळर जलस्तर एगारटा सुद्धा दस लक्ष छबिश हजार अच्छी एवं सेठ बढ़ुच्छे टिके कमुच्छे टिके तेणु यही टाइप अच्छी आम जो कल आशा करूँ आज सका नौटा बेलू सी दस लक्ष तलू आसो आसी ना तार गोटे प्रोबेबल रीजन हूँ आमर जो खैरमाल तल तले जो नदी गुड़िक अच्छी से जो बना जल ठेलिक रखा फल से नदीर उद्भूत जल निष्कासन होबार विलंब होता सेटा बर्तमान से जलटा निष्कासन फास्टर हो जहाँफल मुंडुर जलस्तर दस छबिश अच्छी दस लक्ष छबिश अच्छे तेब तलमुंडे बर्तमान प्राय सबु जगार दुई फुट रु ऊर्ध जलस्तर कमी कमुची केवल कणास एरिया आउ टे समय लगे कणास एरिया टे लो लाइंग लैंड टे व्टर लगिंग बहुत दिन धरी रहे तेणुता छड़ा अन्य एरिया बर्तमान जलस्तर कमिवा स्पष्ट भाव में देखा जाऊँ। गत काली मुझे कही जी घाई भगवान कृपा विभाग अधिकारी मानकर कर्मतत्परता जो जनसाधारण सहयोग जो जनप्रतिनिधि मानकर साहज्य एवं जिला प्रशासन सुपरविजन जो जहा हूँ बर्तमान पर्यंत गत काली पर कौनसी नुआ घाई है ना आमे आशा करूछु जे आज संध्या भितरे आउ जलस्तर टिके कमिबो कमिला परे परिस्थितिर सामान्य उन्नति आसिबो तेबे किछि गणमाध्यम रे एवं वेब चैनल रे ईआईसी के कोट करछन जे महानदी रे सातटा घाई हेछि महानदी सिस्टम रही सेटा को टिके आमे कारण गोटे मत बहुत जगह टेलीफोन आसला आज्ञा महानदी कौटी कौटी घाई है महानदी सिस्टम रे घाई है महानदी मेन रिवर रे घाई है तेणु सेटा को टिके आपम जनसाधारण अवगत निम्त जनवाक चाहिए जे आमर जमी खोर्धार जिलार राजुआरे पुरी जिलार आमर गोटे मकर गोटे कुशभद्रा रईट्रे आउ कुजंग एरिया रे दुईटी हेतला आ लुणा रे घेरी गोटे हेतला सो एतकी होची हमर सर्वमोट घाई भांगी एवं ता द्वारा जो अफेक्टेड अंचल अछि सेठी इवाकुएशन हेची एवं लोकन को सुविधा माने आमे तो कहिबुनी द बेस्ट ऑफ फैसिलिटी आमे दउछु बोली तबे यथा संभव खाद्य पानीय देवा पे व्यवस्था करा जाइछ एवं आज सका गत काली आपने किसी जिले में प्राइवेट बोट नियोजन करने आमर अनुमति मागी एवं सेठी आमे सबु जिला को रिलीफ आमर जो एसडीआरएफ गाइडलाइन अनुसार रिलीफ पाई जहाँ बोट दरकार ताहा जिलापाल मैंने ड्राफ्ट करें रिलीफ एसडीआरएफ गाइडलाइन रे स्पष्ट निर्देश अछि तेणु से अनुसार जिलापाल मानक आडभाइजरी दिगला जे आपण मैंने एसडीआरएफ गाइडलाइन अनुसार करूँ एक्चुअल कॉस्ट बेसिस रे आपण मैंने प्राइवेट डंगा हायर करके गाँ मानक कारण किसी गाँव जो मैरू नहीं जाइए लोक मैंने से उठाक चाहूना गाँव रू आसवाक चाहूना घर भितर पा पशिना कितु जातायात करने मेन रास्ता को बंध को आसवापी आवश्यकता टी पड़े से सब जगह अत्यावश्यक सामग्री पहुँचापी पनीपरियापी आम से बोट नियोजन करने जिला प्रशासन माने आरंभ कर तेणु गत काली राति
ତିନିଟା ବେଳେ ମଧ୍ୟ ଆମର SRC କଣ୍ଟ୍ରୋଲ ରୁମ୍, ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳମାନଙ୍କ ସହିତ ତାଙ୍କ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ ବି ରାତି କଥା ହେଇଥିଲି କେଉଁଠି କାଳେ କ'ଣ ଚାଲିଛି। ଆମେ ଯାହା ଲାଗିଲା ଯେ ସମସ୍ତେ ସଜାଗ ଅଛନ୍ତି ଏବଂ ଫିଲ୍ଡରେ ମଧ୍ୟ ରାତି ସାରା କାମ ଚାଲିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ପରିସ୍ଥିତିରେ କୌଣସି ଅସୁବିଧା ପରିଲକ୍ଷିତ ହେଇନାହିଁ। ଏବେ ଆମର ଲକ୍ଷ୍ୟ ରହିଛି ଯେ 18ରୁ 20 ତାରିଖ ଯେଉଁ ଲଘୁଚାପ ପର୍ଯ୍ୟାୟ ଆସିବ ବୋଲି ପାଣିପାଗ ବିଭାଗ କହିଛି। ଆଜି ସକାଳେ ମଧ୍ୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ଏବଂ ତାଙ୍କରି କହିବା ଅନୁସାରେ ଏହି ଲଘୁଚାପଟି ଅବପାତର ରୂପ ନେଇପାରେ ଏବଂ ଯେଉଁ ପାଥରେ ଯାଇଥିଲା ଅଲମୋଷ୍ଟ ସେଇ ପାଥର ଟିକିଏ ରାଇଟ୍ରେ ଯିବ। ତେଣୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ 20-21 ଆଉ କୋଷ୍ଟାଲ ଓଡ଼ିଶାରେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି, ଆସନ୍ତାକାଲିରୁ ପରଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତା ଅର୍ଥ ନୁହେଁ ଯେ ସ୍ଥାନେ ସ୍ଥାନେ ଅଧିକ ଟିକେ ବର୍ଷା ନ ହୋଇପାରେ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ କିଛି ମିଡ଼ିଆ ଚ୍ୟାନେଲ ବା ୱେବ ଚ୍ୟାନେଲରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଓଡ଼ିଶା ଧ୍ୱଂସ ହୋଇଯିବ ଭଳିଆ ଗୋଟେ ପ୍ରକାରର ବାତାବରଣ ସୃଷ୍ଟି କରାହେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଯେ ଭାରତୀୟ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ଅଛି ସେଥିରେ ଅତି ପ୍ରବଳ ବର୍ଷାର କୌଣସି ସଙ୍କେତ ନାହିଁ। ଆମର ଗତକାଲି ସେମାନେ ଆମକୁ ଦେଇଥିଲେ ଯେ ହାରାହାରି ମହାନଦୀ ଉପର ଆଉ ତଳମୁଣ୍ଡ ଉଭୟକୁ ମିଶାଇଲେ ହାରାହାରି 25ରୁ 30 ମିଲିମିଟର ବର୍ଷା ହେବ। ଧରନ୍ତୁ ସେ ବର୍ଷା ଟିକେ ବି ବଢ଼ିବ, ଆମେ 40ରୁ 50 ମିଲିମିଟରକୁ ନେଇ ମଧ୍ୟ ଆମେ ଆମର ଯୋଜନା ଏବଂ ଆକଳନ ଏବଂ ଯୋଜନା କରୁଛୁ। ଆମେ ପାଣିପାଗ ମହାନିର୍ଦ୍ଦେଶକଙ୍କର କଥା ଅନୁସାରେ ଆମର ବିଭାଗୀୟ ମଡେଲିଂ ଟିମ୍ ବର୍ତ୍ତମାନ ନୂଆ ଆକଳନ କରୁଛି। ଆମେ ହାୟର ଏଣ୍ଡରେ ନେଉଛୁ, ଆଭରେଜ 50 ମିଲିମିଟରକୁ ନେଇକି ବର୍ତ୍ତମାନ ଆକଳନ କରୁଛୁ। ଯଦି 50 ମିଲିମିଟର ଆଭରେଜ ବି ହୁଏ ତାହେଲେ ହୀରାକୁଦ ଡ୍ୟାମ୍କୁ 21 ତାରିଖ ବେଳକୁ ଅତି ବେଶୀରେ 21ରୁ 22 ଭିତରେ ଅତି ବେଶୀରେ 5,50,000 ଭିତରେ ଇନ୍ଫ୍ଲୋ ରହିବ। 5,50,000 ଇନ୍ଫ୍ଲୋ ରହିଲା ବେଳକୁ ଆମେ ରିଜର୍ଭର କଣ୍ଡିସନ ଆମକୁ 621 ପାଖାପାଖି ଆସିଥିବ। ତେଣୁ ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ଥିବ, ଆମେ ଗେଟ୍ ବନ୍ଦ କରିବା, ଖୋଲିକି ଆମେ ବାଲାନ୍ସିଂ କରିବୁ। ତେଣୁ ଅଧିକ ପାଣି ଆମେ କୌଣସି ହାଲତରେ ଛାଡ଼ିବୁ ନାହିଁ। ସେଇ ଅତିବେଶୀରେ ହେବ, ଯଦି 550 ଆସିବ ଆମେ 550 ଛାଡ଼ିପାରିବୁ, କିନ୍ତୁ 550 ଛାଡ଼ିବା ବି ଦରକାର ପଡ଼ିବନି। ଆମେ ମଡରେଟିଂ କରିବୁ, ତଳ ପାଣିଟାକୁ ପାସ୍ କରିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରି କରିବୁ। ତେଣୁ ଆମେ 621 ଆସିଯାଇଥିଲେ ଆମକୁ 5,50,000 ପାଣି ଆସିଲେ ବି ଆମେ 4,50,000 ବି ଛାଡ଼ିଲେ ଚଳିବ। ତେଣୁ ସେଇ ଟେକ୍ନିକାଲ ଡିଟେଲ୍ସ ବର୍ତ୍ତମାନ ଆମର ସିନିୟର ଇଞ୍ଜିନିୟର ମାନେ କରୁଛନ୍ତି, ଆନାଲିସିସ୍ କରୁଛନ୍ତି ଏବଂ ସେ ସମ୍ପର୍କରେ ତଥ୍ୟ ଆହୁରି ଯେତେବେଳେ IMD ତଥ୍ୟ ଆହୁରି ସ୍ପଷ୍ଟ ହେବ ତାପରେ ଆମେ କ୍ଲିୟର ପିକ୍ଚର ଆପଣମାନଙ୍କୁ ଯଥା ସମୟରେ ଜଣାଇବୁ, ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବୁ। ତେବେ ଏଇ ଯେଉଁ ସ୍ପେଲ 18ରୁ 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ ତା ପାଇଁ ଆମେ ମହାନଦୀ ସିଷ୍ଟମ, ମହାନଦୀ ସିଷ୍ଟମରେ ସେମିତି ମେଜର ଅସୁବିଧା ହେବ ନାହିଁ ବୋଲି ଆମର ବର୍ତ୍ତମାନର ଆକଳନ କହୁଛି। ତେଣୁ ଆମେ ତା ପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଇ ଯେଉଁ ଫେଜ୍ ଫ୍ଲଡ୍ଟି ଚାଲିଛି ଏଇ ଫେଜ୍ଠୁ ଯଥେଷ୍ଟ କମ୍ ପାଣି ସେହି ସମୟରେ ନଦୀରେ ଯିବ। ଉତ୍ତର ଓଡ଼ିଶାରେ ବର୍ଷା ହେବ, ସେଥିପାଇଁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କୁ ମଧ୍ୟ ଆମେ ସତର୍କ କରାଇଛୁ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ଅଞ୍ଚଳରେ ଟିକେ ବର୍ଷା ହେବ। ତାକୁ ଆଖିରେ ରଖି ଆମର ମୟୂରଭଞ୍ଜରେ ଥିବା ରିଜର୍ଭର ଗୁଡ଼ିକୁ ଆମେ ଟିକେ ଖାଲି କରୁ, ମାନେ କାଳ ସୁନେଇ, ଖଡ଼ଖାଇ, ବାଙ୍କବାହାଲ
ଏବଂ କେଉଁଝରର କାଇଁଝରି ଆମେ ରେମାଳ ଆକୁ ଆମେ ଖାଲି କରୁଛୁ। ତେଣୁ ସେ ବର୍ଷା ପାଣି ଆସିଲା ବେଳକୁ ଆମ ପାଖରେ ସ୍ପେସ୍ ଥିବ, ଆମେ ଯଦି ମ୍ୟାନେଜମେଣ୍ଟ କରିବାରେ କୌଣସି ଅସୁବିଧା ହେବ ନାହିଁ। ବ୍ରାହ୍ମଣୀ ଉପରମୁଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା, ଦେଓଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ, ତେଣୁ ତାକୁ ଆଖିରେ ରଖିଲେ ଆମେ ମଧ୍ୟ ପଦକ୍ଷେପ ନେଉଛୁ। ଯେମିତି ଗତକାଲି କହିଛୁ, ବ୍ରାହ୍ମଣୀ ନଦୀରେ ଆମର ରେଙ୍ଗାଲି ରିଜର୍ଭର ଜଳସ୍ତର ଯଥେଷ୍ଟ ତଳେ ଅଛି, 170 ଅଛି, ଆମ ପାଖରେ 6.5 ମିଟର ଅଛି, ଏବଂ ତାପରେ ଆମ ପାଖରେ ଫ୍ଲଡ୍ କୁସନ୍ ଅଛି। ତେଣୁ ତାକୁ ଦେଖିଲେ ଆମେ ମଧ୍ୟ ସେମିତି ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ଏବଂ ଯଦି ଅତ୍ୟଧିକ ପରିମାଣର ବର୍ଷା ହେବ, ଯେଉଁଟାକି ସମ୍ଭାବନା ନାହିଁ, ତାକୁ ଦରକାର ପଡ଼ିଲେ ଆମେ ସେଇଭଳି ଇଣ୍ଡିକେସନ୍ ଆସିଲେ ଆମେ ରିଜର୍ଭର ଅପରେସନ୍ ଆଗରୁ କରିବୁ। ତେଣୁ କୌଣସି ବ୍ରାହ୍ମଣୀ ସିଷ୍ଟମରେ କୌଣସି ବନ୍ୟା ହେବ ନାହିଁ, ସେଇ ସେଥିପ୍ରତି ବିଭାଗ ସଚେତନ ଅଛି ଏବଂ ବିଭାଗ ତାକୁ ଲକ୍ଷ୍ୟ ରଖିକି ସେମାନେ ତାଙ୍କର ଆକଳନ କରୁଛନ୍ତି। ନାଇଁ ନାଇଁ, ତଳମୁଣ୍ଡରେ 50 ମିଲିମିଟର ହେବ ନାହିଁ, ଉପର ମୁଣ୍ଡର କଥା କହୁଛି, ତଳମୁଣ୍ଡରେ କମ୍ ହେବ। ନାଇଁ ଦେଖନ୍ତୁ, କଥା ହେଉଛି ତେଲ ବେସିନ୍ରେ ବେଶୀ ବର୍ଷା ହେବାର ନାହିଁ, ତେଣୁ ତାକୁ ଆଖିରେ ରଖିଲେ ଆମେ ଏଠି ମୁଣ୍ଡୁଳୁଠି 7-8 ଭିତରେ ରହିବ, 7-8 ଭିତରେ ରହିଲେ ଆମକୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ତାକୁ ଆଖିରେ ରଖି ଆମର ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ ସମସ୍ତେ ସେହି ଦିଗରେ କାମ କରୁଛନ୍ତି। ଏବଂ ଏଇ 2 ଦିନ ହୀରାକୁଦ ଗେଟ୍ କେତେବେଳେ ବନ୍ଦ କିଛି କରାହେବ, କେତେବେଳେ କିଛି ଖୋଲା ହେବ, ତାକୁ ଆମେ ବାଲାନ୍ସିଂ କରିବା ପାଇଁ କରିବୁ। ତେଣୁ ତାକୁ ନେଇ ଯେତେବେଳେ ଧରନ୍ତୁ ଗେଟ୍ ଖୋଲି ଦିଆହେଲା, ଲୋକ ଏହା ବନ୍ୟା ଆସିଯିବ, ସେମିତି ନାହିଁ, ବାଲାନ୍ସିଂ କରିବା ପାଇଁ ସେଇଟା କରାଯିବ। ତେଣୁ ସେ ତାକୁ ସେ ଗେଟ୍ ଅପରେସନ୍କୁ ଦେଖିକି ଆମେ କୌଣସି କନକ୍ଲୁଜନ୍, ଆଡଭର୍ସ କନକ୍ଲୁଜନ୍ ଡ୍ର ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି। ବିଜୟତ୍ମକ ତା ଭିତରେ ରହିବ, ଭିତରକୁ ଉପରକୁ ଯିବ, 10 ଭିତରେ ରହିବ। ନାଇଁ ସେଇଟା ପୁଣି 12 ପରେ ଆମେ ଦେବୁ, ଆସିବୁ, ଏବେ ଆସୁଛି, ଡାଟା ଆସୁଛି, କମ୍ପାଇଲ୍ କଲା ପରେ ଦେବୁ ଆଜି। ହଁ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକାଶ ମାର୍ଗରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ, ଆଉ ତେଣୁ ଅନୁଧ୍ୟାନ କଲାପରେ ଯଦି ସ୍ୱତନ୍ତ୍ର କିଛି ନିର୍ଦ୍ଦେଶ ରହିବ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମେ ଚେଷ୍ଟା ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି ଯେ ଆମେ ଯେମିତି ଜୀବନହାନିକୁ ଯେତେ କମ୍ରୁ କମ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ମିସିଂ ରିପୋର୍ଟ ଆମ ପାଖକୁ ଆସିଛି, କନଫର୍ମ ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଗୋଟିଏ ଆଜି ସକାଳୁ ଗଣମାଧ୍ୟମରେ ମୁଁ ଦେଖିଲି କେଉଁଠି ଗୋଟିଏ ନିଖୋଜ ଥିବାର ପୁଣି ଗୋଟିଏ ସୂଚନା ଆସିଛି, କିନ୍ତୁ ଜିଲ୍ଲା ପ୍ରଶାସନଙ୍କୁ ମୁଁ ଖବର ଦେଇଛି, ସେମାନେ ତାକୁ ଭେରିଫାଏ କରୁଛନ୍ତି, ସେ ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇ 2 ଛାଡ଼ିଦେଲେ ଆମ ପାଖରେ ଆଉ କୌଣସି ସେମିତି ଖବର ନାହିଁ। ଏବଂ ରିଲିଫ ବ୍ୟବସ୍ଥା ଚାଲିଛି, ଆଉ ମାନେ ଯେଉଁ ଫ୍ରି କିଚେନ୍ ବା ଡ୍ରାଏ ଫୁଡ୍ ବ୍ୟବସ୍ଥା ସରିଲା ପରେ କେତେ ଦିନର ରିଲିଫ ଦରକାର ପଡ଼ିବ, କ'ଣ ଦରକାର ପଡ଼ିବ, ତାକୁ ଆମେ ଆକଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତ କାମ କରିବୁ। ନାଇଁ ଦେଖନ୍ତୁ, କ୍ଷୟକ୍ଷତି ଆକଳନ ପାଇଁ ଆମର ସବୁବେଳେ ଗୋଟେ ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି, ତେବେ ବର୍ଷା ପାଣି ନ ଛାଡ଼ିଲା ପର୍ଯ୍ୟନ୍ତ ଆକଳନ କରିବାଟା ଠିକ୍ ହେବ ନାହିଁ, ଆଉ ମଧ୍ୟ ନ୍ୟାୟୋଚିତ ହେବ ନାହିଁ। ତେଣୁ ଜେନେରାଲି ବର୍ଷା ଛାଡ଼ିଗଲା ପରେ, ବଢ଼ି ଛାଡ଼ିଗଲା ପରେ ଧାନ ବିଲଗୁଡ଼ିକର କ'ଣ ଅବସ୍ଥା ଅଛି, ପରିବା ବିଲଗୁଡ଼ିକର କ'ଣ ଅବସ୍ଥା ଅଛି, ତାକୁ ଦେଖିବାକୁ ପଡ଼ିବ। ତେଣୁ ଆମକୁ କ୍ଷୟକ୍ଷତି ଟିକିଏ ସମୟ ଲାଗିବ କରିବା, କାରଣ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଆମେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କେବେ ବି କହିବୁ ନାହିଁ। କାରଣ ଯେମିତି କାଲି କହୁଥିଲି, ଯେଉଁମାନଙ୍କର କଚ୍ଚା ଘର ଅଛି ଏମିତି ଠିକ୍ ଦିଶୁଥିବ, କିନ୍ତୁ ପାଣି ଛାଡ଼ିବାର ଦିନେ 2 ଦିନ ପରେ ଦେଖିବେ କାନ୍ଥ ଭୁଷୁଡ଼େ। ତେଣୁ ଆମେ ଯଦି ଆଜି ବର୍ଷା ବନ୍ଦ ହୋଇଗଲା, ବଢ଼ି ଆଜି କମିଗଲା, ଆମେ ସାଙ୍ଗେ ସାଙ୍ଗେ ଯଦି ଯାଇକି ଇଏ କରିବୁ, ଆମ ଆସେସମେଣ୍ଟ ପରେ ହୁଏତ ପୁଣି ଘର କେତେଟା ଭାଙ୍ଗିଯାଇପାରେ। ତେଣୁ ଆମେ ଟିକିଏ ସତର୍କତାର ସହିତ କରିବୁ, ଆମେ ଏସବୁ ଜିନିଷରେ ତରତରିଆ ହୋଇକି କରିକି କିଛି ଲାଭ ନାହିଁ। ଆମେ ଆକଳନଟି କେମିତି ଠିକ୍ କରିବା, ସେ ଦିଗରେ ଦୃଷ୍ଟି ଦେବା, ଏବଂ ସଠିକ୍ ସମୟରେ ଆକଳନ ଜିଲ୍ଲାପାଳମାନଙ୍କୁ ତ ଆମର ନିର୍ଦ୍ଦେଶ ଅଛି, ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି, ଏବଂ ଆମେମାନେ ମଧ୍ୟ କହିଛୁ ଯେ ବର୍ଷା ବନ୍ୟା ଛାଡ଼ିଲା ପରେ ତାପରେ ଆମେ ଆକଳନର ପ୍ରକ୍ରିୟା ଆରମ୍ଭ କରିବା। ବର୍ତ୍ତମାନ କେହି ଆକଳନ କଥା ଭାବନ୍ତୁ ନାହିଁ, ବର୍ତ୍ତମାନ ରିଲିଫ
ରେ ଧ୍ୟାନ ଦିଅନ୍ତୁ। ନାଇଁ ଶୁଣନ୍ତୁ, ଏବେ ଯେଉଁ ରିପୋର୍ଟ ତାର କିଛି ମାନେ ନାହିଁ, ମୁଁ କାଲିଠୁ କହୁଛି ପୁଣି ସେଇଟାକୁ ମୋତେ ବାରମ୍ବାର ପଚରା ହେଉଛି, ତାର ମୁଁ ଅଲଗା ଉତ୍ତର କିଛି ଦେଇପାରିବିନି। ତେଣୁ ବର୍ତ୍ତମାନ ଆମର ହେଉଛି ରିଲିଫ ଇଜ୍ ଦ ଫୋକସ୍, ଆଉ ରେସ୍କ୍ୟୁ ଆଣ୍ଡ ରିଲିଫ ଇଜ୍ ଦ ଫୋକସ୍। ନାଇଁ କାଲି ଯେତିକି ଦିଆହେଇଛି ଆଉ ତାଠୁ ଅଧିକ ହଉ ଦେଖନ୍ତୁ, ଟିକେ ଟ୍ରିକି, ତେବେ ନିଶ୍ଚିନ୍ତ ତ ଆଗାମୀ 48 ଘଣ୍ଟା ତ ନିଶ୍ଚିନ୍ତ ସ୍ଥିତିଟା ରହିବ। ତାପରେ ଆମେ ଯେହେତୁ ଗୋଟେ ଲଘୁଚାପଟେ ଅଛି, ତାର ସବିଶେଷ ଆକଳନ ହୋଇଗଲା ପରେ ଆମେ ଆଉ ତ ଆମେ ଫୋକାସ୍ଟାକୁ ଆମେ ପ୍ରପର୍ କହିପାରିବୁ। ତେବେ ନେକ୍ସଟ 48 ଆୱାର୍ସ ନିଶ୍ଚିନ୍ତ ସ୍ଥିତି ରହିବ। ଆମେ 9 ଲକ୍ଷ କ୍ୟୁସେକ୍ ପାଣି ବି ଯେତେବେଳେ ମୁଣ୍ଡୁଳିଠି ବି ଯିବ, ତେଣୁ 12 ଲକ୍ଷ ତୁଳନାରେ କମ୍, 12 ଲକ୍ଷ ତୁଳନାରେ କମ୍, କିନ୍ତୁ 9 ଲକ୍ଷର କ୍ୟୁସେକ୍ ପାଣି ତ ଯିବ। ଯେଉଁ ଏରିଆରେ ଘାଇ ହେଇଛି ସେ ଘାଇ ତଳ ପର୍ଯ୍ୟନ୍ତ ପାଣିଟା ନ ଆସିଲା ପର୍ଯ୍ୟନ୍ତ ସେ ଘାଇ ଅଞ୍ଚଳରେ ତ ପାଣି କିଛି କିଛି ପଶିବ। ତେଣୁ ବନ୍ୟା ପରିସ୍ଥିତିଟା ଆମେ 48 ଆୱାର୍ସ ନିଶ୍ଚିନ୍ତ ଭାବେ ରହିବ ଏଭଳି। ତାପରେ ଫର୍ଦର କ'ଣ ହେବ ଆମେ ଆପଣଙ୍କୁ ଅପଡେଟ୍ କରିବୁ। ଆଜ୍ଞା କାଲି କହିଛି, ଶୁଣନ୍ତୁ, ଆଉ ଜିଲ୍ଲା କେଉଁଠୁ ଆସିବ? ଯେଉଁ ଯେତିକିଟା ଜିଲ୍ଲା ଶୁଣନ୍ତୁ, କେନ୍ଦ୍ରାପଡ଼ା ଯେଉଁଟା ମହାନଦୀ ସିଷ୍ଟମ, ଯେଉଁଠି ମହାନଦୀ ସିଷ୍ଟମ ଅଛି ସେଇଟା ତାଠୁ ତ ବାହାରେ ହେବନି। ସେଇ ଡିଷ୍ଟ୍ରିକ୍ଟର ନାଁ ତ ଆମେ ଆଗରୁ କହିସାରିଛୁ, ତେଣୁ ତାଠୁ ଅଧିକ ଜିଲ୍ଲା କେଉଁଠୁ ଆସିବ? ସମ୍ପୂର୍ଣ୍ଣ ହେବ କେମିତି? ଆରେ ବାବୁ, ଖୋର୍ଦ୍ଧାରେ ମହାନଦୀର ପୁରା ଏରିଆ ତ ନାହିଁ, ଆପଣ କେନ୍ଦ୍ରାପଡ଼ାର ତ ପୁରା ନୁହେଁ, ଯେତିକି ଏରିଆ ଅଛି ଆମେ ତାକୁ ଅଲରେଡ଼ି କହିସାରିଛେ। ତେଣୁ ଏରିଆ ବଢ଼ିବନି, ମହାନଦୀ ସିଷ୍ଟମ ଏରିଆ ଯେତିକି ତାରି ଭିତରେ ଦେଖନ୍ତୁ, ସେମାନେ ତ ଫିଲ୍ଡରେ ବୁଲୁଛନ୍ତି। ଗତକାଲି ବି ଉଭୟ ସତ୍ୟବ୍ରତ ସାହୁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆଉ ଜି ରଘୁ ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ସେମାନେ ରାତି ସାରା ବି ବୁଲୁଛନ୍ତି। କାଲି ସତ୍ୟବ୍ରତ ସାହୁଙ୍କ ସହିତ ମୁଁ ରାତି 12:15 ପରେ କଥା ହୋଇଥିଲି, ସିଏ ଟେଲିଫୋନ୍ କରିକି ମୋତେ ଜଣାଇଲେ ଯେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଉ ଅଧିକ ବୋଟ୍ ପାଇଁ ଆମର SRCଙ୍କର ତ ଆଡ଼ଭାଇଜରି ପଳେଇ ଯାଇଥିଲା, ତେଣୁ ତାକୁ ବ୍ୟବହାର କରିକି ଜିଲ୍ଲାପାଳ ରାତିରେ ବୋଟ୍ ମୋବିଲାଇଜ୍ କରୁଛନ୍ତି। ଆଡ଼ିସନାଲ୍ ବୋଟ୍ ମଧ୍ୟ ଲୋକମାନଙ୍କର ଯେଉଁଠି ଦରକାର ପଡ଼ିବ ସେଠି ଦେବେ। ଦେନ୍ ସେମିତି ଆଜି ଗୋଟିଏ ରିକ୍ୱେଷ୍ଟ ଆମକୁ ଆସିଲା ସୁନ୍ଦରପଦାରୁ ମଧ୍ୟ କିଛି ବୋଟ୍ ଦେବା ପାଇଁ କଲେକ୍ଟର ଚାହିଁଲେ, ଯଦିଓ ରିଲିଫ୍ର ବୋଟ୍ର ଆବଶ୍ୟକତା ନାହିଁ, ସେମାନେ ଅତ୍ୟାବଶ୍ୟକୀୟ ପଦାର୍ଥ ପାଇଁ ପନିପରିବା କ୍ଷୀର ଇତ୍ୟାଦି ପାଇଁ ସେଠି ମଧ୍ୟ ଜିଲ୍ଲାପାଳ ତାଙ୍କର ଲୋକାଲି ବୋଟ୍ ପ୍ରାଇଭେଟ୍ ବୋଟ୍ ହାୟର କରିକି ଦେବା ପାଇଁ ଆମେ କହିଛୁ। ନାଇଁ ଦେଖନ୍ତୁ ଦେଖନ୍ତୁ, ବର୍ଷା ଯୋଗୁଁ ବଢ଼ି ପରିସ୍ଥିତି ଆଉ ଖରାପ ହେବ ନାହିଁ। ଓକେ, ବର୍ଷା ହେବ, ବର୍ଷା ଗୋଟେ ବଢ଼ି ପରିସ୍ଥିତିରେ ଯେଉଁଠି ଘର ଭିତରେ ଗାଁ ଭିତରେ ପାଣି ଅଛି, ଯେଉଁଠି ଲୋକମାନେ ବାହାରେ ଆସିକି ଅଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିନ୍ତ ଟିକେ ଅସୁବିଧା ହେବ। ସେଥିପାଇଁ ଗତକାଲିଠୁ ଜିଲ୍ଲାପାଳମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଛି, ଆଜି ରାତି ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏଇ 4ଟି ଜିଲ୍ଲାର ବ୍ୟକ୍ତିଗତ ତାଙ୍କୁ କହିଛି ଏବଂ ଆଜି ସକାଳୁ ଉଠିକି ମଧ୍ୟ 6ଟା ବେଳୁ ମେସେଜ୍ ଦେଇଛି ଯେ ଏକ୍ସପେଡାଇଟ୍, ଯେଉଁ ଯେଉଁ ଜାଗାରେ ପଲିଥିନ୍ ଦେବାର ଆବଶ୍ୟକତା ଅଛି ସେଠି ପଲିଥିନ୍ ବାଣ୍ଟିବାର ବ୍ୟବସ୍ଥା କର, କାରଣ ଲୋକମାନଙ୍କୁ ନିଶ୍ଚିନ୍ତ କିଛି ତ ବର୍ଷା ହେଲେ ନା ସୁରାଡ଼ି ଟିକେ ତ ହଇରାଣ ହେବେ, ତେଣୁ ସେ ହଇରାଣକୁ ଆମେ କେତେ କମ୍ କରିପାରିବା ସେ ଦିଗରେ ଜିଲ୍ଲାପାଳମାନେ ତତ୍ପର ହେବେ। ତେଣୁ ପଲିଥିନ୍ ତ ଆଡିକ୍ୱେଟ୍ ଷ୍ଟକ୍ ଅଛି, ତେଣୁ ପଲିଥିନ୍ ସପ୍ଲାଇ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଏକ ଦ୍ୱିତୀୟରେ ଆପଣଙ୍କର ସାମ୍ବାଦିକମାନଙ୍କ ପାଖରୁ ମୁଁ କିଛି ଭଲ ଭିଜୁଆଲ୍ସ ପାଉଛି, ଜଗତସିଂହପୁର ଜିଲ୍ଲାରୁ ଭଲ ଭଲ ଭିଜୁଆଲ୍ ମୋ ପାଖକୁ ଆସିଛି, ଯେଉଁଠି ପ୍ରୋଆକ୍ଟିଭ୍ କାମ କିଛି ହେଇଛି ଏବଂ ସେଇ କାମକୁ ମଧ୍ୟ ମୁଁ ଅନ୍ୟ ଜିଲ୍ଲାମାନଙ୍କରେ କହିଛି, ତୁମେ ବି କରୁଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ଫଟୋ ନାହିଁ, ତୁମେ ବି ସେଇଭଳି କର। ସେମାନେ କ୍ୟାଟଲ୍ କ୍ୟାମ୍ପ କରୁଛନ୍ତି, କ୍ୟାମ୍ପ ପୁରା ମେଡ଼ିକାଲ କ୍ୟାମ୍ପ ମଧ୍ୟ କରୁଛନ୍ତି ଏବଂ ରିଲିଫ ଯେଉଁ ଗାଁରେ ଲୋକମାନେ ଅଛନ୍ତି ସେଠି ତାଙ୍କୁ ଡ୍ରାଇ ଫୁଡ୍ କ୍ୟାମ୍ପ କରିକି ମଧ୍ୟ ବାଣ୍ଟୁଛନ୍ତି। ସୋ ଏଇଭଳି କିଛି ଭଲ କିଛି ଜାଗାରେ ଆସିଛି, ଜିଲ୍ଲାପାଳ କେନ୍ଦ୍ରାପଡ଼ା ମଧ୍ୟ କହିଲେ ଯେ ଆମେ ସେମିତି କରୁଛୁ। ତେଣୁ ସବୁ ଜିଲ୍ଲାପାଳମାନଙ୍କୁ ଆମର ଏଇ ଆଡ଼ଭାଇସ୍ଟା ହେଉଛି ଯେ ଟିକେ ବର୍ତ୍ତମାନ ମେଡ଼ିକାଲ ଟିମ୍, ଭେଟନାରୀ ଟିମ୍, ଡ୍ରିଙ୍କିଂ ୱାଟର ଡିସ୍ଇନ୍ଫେକ୍ସନ୍ ଟିମ୍ ଆକୁ ଟିକେ ମୋବିଲାଇଜ୍ କରାଯାଉ, ଯେଉଁଠି ଯେଉଁଠି ପାଣି କମୁଥିବ ସାଙ୍ଗେ ସାଙ୍ଗେ ସେଠି ଡିସ୍ଇନ୍ଫେକ୍ସନ୍ ହେବା ଦରକାର। ଆଉ ମେଡ଼ିକାଲ ଟିମ୍
ଇମିଡ଼ିଏଟଲି ଭେଟନାରୀ ଟିମ୍ ମେଡ଼ିକାଲ ଟିମ୍ ପହଞ୍ଚିବା ଦରକାର। ଆଉ ପାଣି ଛାଡ଼ୁ ଛାଡ଼ୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ବୋଥ୍ ଏଗ୍ରିକଲଚର ଆଣ୍ଡ ହର୍ଟିକଲଚର ଟିମ୍ ସିଏ ମଧ୍ୟ ଏରିଆ ବୁଲିବେ, ବୁଲିକି ତାକୁ କ୍ରପ୍ ଆଡ଼ଭାଇଜର ଦେବେ। ଆସେସମେଣ୍ଟ କଥା, ଆସେସମେଣ୍ଟ ପୂର୍ବରୁ କ୍ରପ୍ଟାକୁ କେମିତି ଯାହା ବି ଅଛି ତାକୁ କେମିତି କେତେ ରିଭାଇଭ୍ ଆମେ କରିପାରିବା ସେ ସମ୍ପର୍କରେ ମଧ୍ୟ ଆଡ଼ଭାଇଜରି ଦେବେ, ଚାଷୀ ଭାଇମାନଙ୍କୁ ଦେବେ।